ବର୍ଷ ବର୍ଷ ଧରି ବିପଦ ସଙ୍କୁଳ ଅବସ୍ଥାରେ ଚାଲିଛି ଏଠି ଜଳଯାତ୍ରା। ପାଦେ ପାଦେ ଜଗି ରହିଛି ମୃତ୍ୟୁର ଛନ୍ଦ। କେତେବେଳେ କାହାର ଜୀବନ ଯିବ ତାହା ଆକଳନ କରିବା ଅସମ୍ଭବ। ବାଜିରେ ଲାଗିଛି ଜୀବନ, ଦୁଃଖ ଦେଉଛି ମୋରାଣ୍ଟା। ଯାତାୟତ ପାଇଁ ସମସ୍ୟା ଭୋଗୁଛନ୍ତି ତିନି ଜିଲ୍ଲାବାସୀ। ନୀଳ ଜଳରାଶିର ଅକାତ ଅକାତ ପାଣିରେ ଆଗକୁ ବଢ଼ୁଛି ଡଙ୍ଗା। ଲୋକମାନେ ବି ନିଜ ଜୀବନକୁ ବାଜିରେ ଲଗାଇ ଡଙ୍ଗା ଦ୍ୱାରା ଡ୍ୟାମ୍ ପାରି ହେଉଛନ୍ତି। ଏ ଦୃଶ୍ୟ କୋରାପୁଟ ଜିଲ୍ଲା ସୀମାନ୍ତରେ ଅବସ୍ଥିତ ମୋରାମ ଡ୍ୟାମ୍। ଲୋକଙ୍କ ଗମନାଗମନ, ଚାଷ ଓ ପିଇବା ପାଣିର ବ୍ୟବସ୍ଥା ପାଇଁ କୋରାପୁଟ ଜିଲ୍ଲା ସୀମାନ୍ତରେ ରହିଛି ମୋରାମ ଡ୍ୟାମ୍। ବର୍ତ୍ତମାନ ଏହି ମୋରାମ ଡ୍ୟାମ୍ ଲୋକଙ୍କ ସୁବିଧା ତ ଛାଡ଼ନ୍ତୁ, ବରଂ ଆହୁରି ବଢ଼ାଇ ଦେଇଛି ସମସ୍ୟା। କୋରାପୁଟ ଜିଲ୍ଲାର କାଠରଗଡ଼ାଠାରୁ ଆରମ୍ଭ କରି କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାର ଲୋକମାନେ ଏହି ଡ୍ୟାମ୍ ଉପରେ ନିର୍ଭର କରିଥାନ୍ତି। ସବୁଠାରୁ ବଡ଼ କଥା, ଆଜି ବି ଡ୍ୟାମ୍ ଉପରେ ଭଙ୍ଗାରୁଜା ଡଙ୍ଗା ଉପରେ ଯାତାୟତ କରୁଛନ୍ତି। ପୂର୍ବରୁ ଅନେକ ଦୁର୍ଘଟଣାର ନଜିର ରହିଥିଲେ ବି ପ୍ରଶାସନ ନୀରବ। ଡଙ୍ଗା ଚାଲିଛି ପ୍ରାୟ 40 ବର୍ଷ ହେଲାଣି। ବର୍ଷା ଦିନ ହେଲେ ବେଶୀ ହଇରାଣ ହେବା ପାଇଁ ପଡୁଛି, ଆଉ ବାଇକ୍ ବି ଯାଞ୍ଚ କରିବା ପାଇଁ ବର୍ଷା ଦିନ ବହୁତ ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ଆଉ ସେ ବି କହିଥିଲେ ଆଉ ଏଇ ବ୍ରିଜ ହେବ ବୋଲିକିରି ପ୍ରତିଶ୍ରୁତି ଦେଇଥିଲି, କିନ୍ତୁ ଏଯାଏ କିଛି ପ୍ରତିଶ୍ରୁତି ଏଯାଏ କିଛି ନିଷ୍ପତ୍ତି ହେଇନାହିଁ। ଏ ଛଳନା କଣ ପାଇଁ ଆଜ୍ଞା, ଏ ପ୍ରହସନ କଣ ପାଇଁ, ଗରିବ ନିରୀହ ଆଦିବାସୀଙ୍କୁ ଠକିବା କ'ଣ ରାଜ୍ୟ ସରକାରଙ୍କର ଗୋଟେ ଇଲେକ୍ସନର ଗୋଟେ ବ୍ଲୁ ପ୍ରିଣ୍ଟ ନା ଆଉ କ'ଣ? ଯେଉଁ ଆଦିବାସୀଙ୍କ ପାଇଁକି ଭୋଟ ପାଇକି ନେତା ହେଉଛନ୍ତି, ସେଇ ନେତାମାନେ ଆଜି ଦିନରେ ଭୁଲିଗଲେଣି। ପୁନର୍ବାର ଦେଖନ୍ତୁ, ଯଦି ଏଇଭଳିଆ ଭାବରେ ଆଗାମୀ ଦିନରେ ଚାଲିଥିବ ତାହେଲେ ନିଶ୍ଚିତ ଭାବରେ ଘୋର ଆନ୍ଦୋଳନ କରାଯିବ। ଅନ୍ୟପଟେ ଏହି ଡ୍ୟାମ୍ ଉପରେ ବ୍ରିଜ୍ ନଥିବାରୁ 25ରୁ ଅଧିକ ବର୍ଷ ଧରି ସ୍ଥାନୀୟ ଲୋକମାନେ ଏମିତି ଭାବେ ଯାଞ୍ଚ କରୁଛନ୍ତି, ଯାହାକୁ ନେଇ ପୂର୍ବତନ ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲସେକା ସମେତ ସମସ୍ତ ରାଜନୈତିକ ଦଳର କର୍ମୀ 2018ରେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆନ୍ଦୋଳନ କରିଥିଲେ। ଡ୍ୟାମ୍ ଉପରେ ପୋଲ ନେଇ ବାରମ୍ବାର ଦାବି ହୋଇଆସୁଥିଲେ ମଧ୍ୟ ମିଳିନି କୌଣସି ସୁଫଳ। ପରେ 2019ରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜୟପୁର ଗସ୍ତ କରିଥିଲେ ସେତେବେଳେ ବି ଖୋଦ ଶାସକ ଦଳର ମୁଖିଆ ଏହି ମୋରାନ ଡ୍ୟାମ୍ ଉପରେ ବ୍ରିଜ୍ କରିବା ପାଇଁ ଘୋଷଣା କରିଥିଲେ। 2019 ନିର୍ବାଚନ ପରେ ପୁଣି 2024 ନିର୍ବାଚନ ପୂର୍ବରୁ ଏହି ପ୍ରତିଶ୍ରୁତିକୁ ପୁଣି ଦୋହରାଇଥିଲେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାରଙ୍କ ନଜରରେ ଆଜି ପର୍ଯ୍ୟନ୍ତ ପଡୁ ନାହିଁ, ଦୀର୍ଘ 40 ବର୍ଷ ହେଲା ଇନ୍ଦ୍ରାବତୀ ପ୍ରୋଜେକ୍ଟ କଲା, କିନ୍ତୁ ରାସ୍ତା ଟିକେ କରିପାରିଲ ନାହିଁ। ବହୁତ ଦୁଃଖର କଥା, ଏ ଅଞ୍ଚଳର ଗରିବ ଲୋକ କହିଲେ ବି ଶୁଣୁନାହାନ୍ତି କିଏ। ତ ଏ ଅଞ୍ଚଳର ଲୋକ ହାଟ ବାଟ ପାଇଁ କାଠଗଡ଼ା ନିର୍ଭର କରେ, ନାହିଁ ତ ଦଶମତପୁର ବୋଲେ ଗାଡ଼ି ଦରକାର ଯିବା ପାଇଁ ଘାଟି ରାସ୍ତାଟା। ତେଣୁ ଏ ଅଞ୍ଚଳ ପାଇଁ ଏଠି ଗୋଟେ ବ୍ରିଜ୍ ନିହାତି ଆବଶ୍ୟକତା ଲାଗେ। ଏ ଅଞ୍ଚଳବାସୀ ପାଇଁ, ସୁଖ ପାଇଁ ଆଉ ଦୁଃଖ ପାଇଁ, ସମସ୍ତଙ୍କର କ୍ଷମା ପାଇଁ ଏଠି ବ୍ରିଜ୍ ଗୋଟେ ନିହାତି ଦରକାର। ଏବେ ସବୁଠୁ ବଡ଼ ପ୍ରଶ୍ନ, ଭବିଷ୍ୟତରେ କ'ଣ ମୋରାନ ଉପରେ ନିର୍ମାଣ ହେବ କି ବ୍ରିଜ୍, ନା ପୁଣି ପ୍ରତିଶ୍ରୁତି ଦେଇ ଓହରି ଯିବେ ରାଜ୍ୟ ସରକାର, ଆଉ ଚାଲିଯିବ ଆଉ ଏକ ନିର୍ବାଚନ। ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।